କରୋନା ଭୂତାଣୁ ସଂକ୍ରମଣକୁ ରୋକିବା ପାଇଁ ସରକାର ଲକଡାଉନକୁ ନେଇ ଅନେକ ନିୟମ ଜାରି କରିଛନ୍ତି। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ସହରରେ ଏହି ନିୟମକୁ ବେଖାତିର କରି 2 କୋଟି ଗହଣା ଦୋକାନ ଖୋଲା ରହିଥିବା ପ୍ରଶାସନ ପାଖରେ ସୂଚନା ରହିଥିଲା। ସ୍ଥାନୀୟ ତହସିଲଦାର ଉକ୍ତ 2 କୋଟି ଦୋକାନକୁ ସିଲ୍ କରିଥିବା ଜଣାଯାଇଛି। ବଲାଙ୍ଗୀର ଜିଲ୍ଲାପାଳ ଗହଣା ଦୋକାନକୁ ବନ୍ଦ ରଖିବା ପାଇଁ ପୂର୍ବରୁ ନିର୍ଦ୍ଦେଶନାମା ଜାରି କରିଛନ୍ତି। ହେଲେ କଣ୍ଟାବାଞ୍ଜି ସହରରେ ଥିବା ଉକ୍ତ 2 କୋଟି ଗହଣା ଦୋକାନକୁ ସିଲ୍ କରିବା ସହ ଲକଡାଉନ ନିୟମ ଖିଲାପ କରିଥିବା ନେଇ 10,000 ଟଙ୍କା ଲେଖାଏଁ ଉଭୟ ଦୋକାନୀଙ୍କ ଠାରୁ ଜରିମାନା ଆଦାୟ କରିଥିବା ଖବର ମିଳିଛି। ଆଜି ସକାଳ ପ୍ରାୟ 10 ଘଣ୍ଟା ସମୟରେ ତହସିଲଦାର ଅଶୋକ କୁମାର ମାଝୀଙ୍କ ସମେତ ଏନ୍ଏସି ନିର୍ବାହୀ ଅଧିକାରୀ ବିଷ୍ଣୁପ୍ରିୟା ମିଶ୍ର, ପୋଲିସ SDPO ସରୋଜ କୁମାର ମହାପାତ୍ର ଏବଂ ଅନ୍ୟ ପୋଲିସ କର୍ମୀ ଉପସ୍ଥିତିରେ ଉକ୍ତ ଦୋକାନଦ୍ୱୟକୁ ସିଲ୍ କରାଯାଇଥିଲା। ସରକାରଙ୍କ ନିୟମ ହିସାବରେ ଆମର ଯେଉଁ କଣ୍ଟାଞ୍ଜି ଅଞ୍ଚଳରେ ଜୁଏଲରି ସପ୍କୁ ଆମେ ଖୋଲିବା ପାଇଁ ମନା କରିଥିଲୁ ଆମ ଜିଲ୍ଲାପାଳ ଉପଜିଲ୍ଲାପାଳ ନିର୍ଦ୍ଦେଶ କ୍ରମେ। ତ ତା'ର ଖିଲାପ କରି ସେ ଦୋକାନମାନେ ସେଇ ଦୋକାନ ଖୋଲିକି ବ୍ୟବସାୟ କରୁଥିଲେ, ଯାହାକି ଆମର ଏପିଡେମିକ୍ ଆକ୍ଟର ଏଗେନ୍ଷ୍ଟରେ ଯାଉଛି। ସେଥିପାଇଁ ସେ ଦୋକାନ ଗୁଡ଼ିକୁ ଆମେ ସିଲ୍ କରିଛୁ ଅଣ୍ଟିଲ୍ ଆମକୁ ଗଭର୍ଣ୍ଣମେଣ୍ଟ ଯେବେ ଅର୍ଡ଼ର ଦେବ ଖୋଲିବା ପାଇଁ ତାଙ୍କ ଦୋକାନ କାର୍ଯ୍ୟକ୍ରମ ଫାଇନ୍ ପକା ହେଇଛି, ତାକୁ ଦୋକାନ ସିଲ୍ କରାହେଇଛି। କେନ୍ କେନ୍ ଦୋକାନ ସିଲ୍ କରାହେଇଛି? ଆମର ବନମାନୀ ଜୁଏଲର୍, କିଟି ଜୁଏଲର୍।